କ'ଣ ସତରେ ବନ୍ଦ ହୋଇଯିବ କି ଟିକଟକ୍ ଆପ୍? ଭାରତରେ ଟିକଟକ୍ ଆପ୍ରୁ ଲାଗିବ କି ରୋକ? ପ୍ରତିବନ୍ଧ ଲଗାଇବାକୁ ସରକାରଙ୍କୁ କରୁଛନ୍ତି କି ଦାବି? ହ୍ୟାଲୋ, ହାଏ, ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା ଟିକଟକ୍ ଆପ୍ କ'ଣ ସତରେ ଭାରତରେ ବନ୍ଦ ହୋଇଯିବ କି। ତାହେଲେ ଏଇ ଭିଡ଼ିଓକୁ ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ଡିଟେଲ୍ସରେ ଜାଣିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଆମ ଚ୍ୟାନେଲରେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଟିକଟକ୍ ଆପ୍ ବନ୍ଦ ହେବାର ମୁଖ୍ୟ କାରଣ ହେଉଛି, ଦେଖ, ଟିକଟକ୍ ଆପ୍ କାରଣରୁ କିଛି ଦିନ ହେଲା ଓଡ଼ିଶାରେ ବା ଭାରତରେ ଘଟୁଥିବା ଦୁର୍ଘଟଣାର ସଂଖ୍ୟା ବୃଦ୍ଧି ପାଇଛି ଓ ଅଶ୍ଳୀଳ ଭିଡ଼ିଓକୁ ବିରୋଧ କରି ଏବେ ତାମିଲନାଡୁ ସରକାର ଏହାକୁ ବ୍ୟାନ୍ କରିବାକୁ କେନ୍ଦ୍ର ସରକାର ସହ ଆଲୋଚନା କରିବେ ବୋଲି କହିଛନ୍ତି। ଦେଖନ୍ତୁ, ଏହି ଆଲୋଚନାରେ ତାମିଲନାଡୁର ରାଜ୍ୟର ସୂଚନା ପ୍ରସାରଣ ମନ୍ତ୍ରୀ ଏମ୍ ମଣିକନ୍ଦନ କହିଛନ୍ତି, ତାମିଲନାଡୁରେ ସରକାର ଟିକଟକ୍ ଆପ୍ ଉପରେ ପ୍ରତିବନ୍ଧ ଲଗାଇବାକୁ ବିଚାର କରୁଛନ୍ତି। କାରଣ କାହିଁକି ନା ଏହି ଆପ୍ ଦ୍ୱାରା ତାମିଲ ସଂସ୍କୃତିକୁ ନିଚ ଦେଖାଇବା ଓ ଛୋଟ ଦେଖାଇବା ପାଇଁ ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ ହୋଇଛି ତାମିଲନାଡୁରେ। ତ ଆପଣ ଜାଣିଥିବେ କି ଟିକଟକ୍ ଆପ୍ରେ ଆପଣ କୌଣସି ପ୍ରକାର ମ୍ୟୁଜିକକୁ ଏଡ୍ କରି ଆପଣ କେଉଁ ପ୍ରକାର ଭିଡ଼ିଓ ବନାଉଛନ୍ତି, ଯାହାଦ୍ୱାରା ତାମିଲନାଡୁ ସରକାର କହୁଛନ୍ତି ତାମିଲନାଡୁର ସାଂସ୍କୃତିକ ପରମ୍ପରାକୁ ଏହା ଉପରେ ପ୍ରତିବନ୍ଧ ସୃଷ୍ଟି ହେଉଛି ଓ ତାମିଲନାଡୁର ସଂସ୍କୃତିକୁ ଏହା ନିଚ ଦେଖାଇବା, ତଳ ବା ଛୋଟ ଦେଖାଇବାକୁ ଚେଷ୍ଟା କରାଯାଉଛି। ଯାହାଦ୍ୱାରା ତାମିଲନାଡୁ ସରକାର କହିଛନ୍ତି, ଏହା ଭାରତରେ ଯେଉଁ ବ୍ଲୁ ହୁଲ୍ ଗେମ୍ ବ୍ୟାନ୍ କରାଯାଇଥିଲା, ଟିକଟକ୍ ଆପ୍କୁ ମଧ୍ୟ ବ୍ୟାନ୍ କରାଯାଉ। ସେଥିପାଇଁ ଆପଣଙ୍କର ମତ କ'ଣ? ଟିକଟକ୍ ଆପ୍ ବ୍ୟାନ୍ ହେବା ଦରକାର ନା ଚାଲୁ ରହିବା ଦରକାର? ସେଥିପାଇଁ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଆପ୍କୁ ନେଇ ମନ୍ତ୍ରୀଙ୍କ କହିବା କଥା ଅନୁସାରେ ଏହି ଆପ୍ ଜରିଆରେ ଉଭୟ ଛୋଟ ପିଲା ଓ ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି, ଅନ୍ୟ ରାସ୍ତାରେ ଚାଲିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏଥି ଏହି ଆପ୍କୁ କେନ୍ଦ୍ର ସରକାର ନିକଟରେ ଏହି ଆପ୍କୁ ବ୍ୟାନ୍ କରିବାକୁ ତାମିଲନାଡୁ ସରକାର ଦାବି କରେଇଛନ୍ତି। ଦେଖ, ଅନ୍ୟପଟେ ଏଆଇଡିଏମ୍ଙ୍କ ନେତାଙ୍କର କହିବା କଥା ଅନୁସାରେ ଟିକଟକ୍ ଆପ୍ ଦ୍ୱାରା ବର୍ତ୍ତମାନର ଆଇନ ବ୍ୟବସ୍ଥା ସମ୍ବନ୍ଧୀୟ ସମସ୍ୟା ଉପୁଜୁଛି। ଯେଉଁ ଆଇନରେ ଅଛି, ଆଇନ ପ୍ରଣୟନରେ ବହୁତ ସମସ୍ୟା ସୃଷ୍ଟି ହେଉଛି ଏଇ ଟିକଟକ୍ ଆପ୍ ଯୋଗୁଁ। ଆପଣ ଜାଣିଥିବେ ଟିକଟକ୍ ଆପ୍ରେ ଆପଣ କେମିତି ଭିଡ଼ିଓ ବନେଇ ବହୁତ ମଜା ଲାଗୁଛି, ଯାହାଦ୍ୱାରା ତାମିଲନାଡୁ ସରକାର କହୁଛନ୍ତି ଏହା ଏକ ବହୁତ ସେମାନଙ୍କର ସାଂସ୍କୃତିକକୁ, ପରମ୍ପରାକୁ ବହୁତ ପଥଭ୍ରଷ୍ଟ କରିଛି ଓ ନିଚ ଦେଖାଇବାକୁ ଚେଷ୍ଟା କରୁଛି। ଏହାଦ୍ୱାରା ବହୁତ ବେଆଇନ କାମ ମଧ୍ୟ ହେଉଛି ଓ ବହୁତ ଆକ୍ସିଡେଣ୍ଟ ହୋଇଯାଉଛି। ଆପଣ ମୁଁ କ୍ଲିୟର କରି କହିଦେଉଛି ଟିକଟକ୍ ଆପ୍ କ'ଣ। ଯଦି ଆପଣ ଟିକଟକ୍ ଆପ୍ ଚଲାଉଛନ୍ତି, ଏହା କେଉଁ ଦେଶରୁ ଆସିଛି, କେବେ ରିଲିଜ୍ ହେଇଥିଲା, ଏ ଭିଡ଼ିଓ ପୁରା ଡିଟେଲ୍ସ ଦେଖନ୍ତୁ। ଦେଖନ୍ତୁ, ଟିକଟକ୍ ଆପ୍ କ'ଣ? ଦେଖ, ଟିକଟକ୍ ଆପ୍ ହେଉଛି ଚୀନ କମ୍ପାନୀ ହ୍ୱାଇଟ୍ ଡ୍ୟାନ୍ସର ଏକ ଆପ୍। ଦେଖନ୍ତୁ, ଏହା ଚୀନ କମ୍ପାନୀର ଗୋଟେ ହ୍ୱାଇଟ୍ ଡ୍ୟାନ୍ସ କମ୍ପାନୀ ଚୀନର। ସେଇ ଆପ୍ ଜରିଆରେ, ଦେଖନ୍ତୁ, ଯାହା ଜରିଆରେ 15 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଏକ ଭିଡ଼ିଓ ଆପଣ ପ୍ରସ୍ତୁତ କରି ସୋସିଆଲ ମିଡ଼ିଆରେ ସେୟାର କରିପାରିବେ। ଦେଖନ୍ତୁ, ଏହି ଆପ୍ ହେଉଛି, ଟିକଟକ୍ ଆପ୍ ହେଉଛି ଚୀନର ଗୋଟେ ହ୍ୱାଇଟ୍ ଡ୍ୟାନ୍ସ କମ୍ପାନୀ ଦ୍ୱାରା ଆପଣ 15 ସେକେଣ୍ଡ ପର୍ଯ୍ୟନ୍ତ ଗୋଟେ ଭିଡ଼ିଓକୁ ଆପଣ ସୁଟିଂ କରିକି ସୋସିଆଲ ମିଡ଼ିଆରେ ସେୟାର କରିପାରିବେ। ଦେଖନ୍ତୁ, ଏହି ଆପ୍କୁ ସେପ୍ଟେମ୍ବର 2016ରେ ଚୀନରେ ଲଞ୍ଚ କରାଯାଇଥିଲା। ଏହି ଆପ୍କୁ ଯେଉଁ ଟିକଟକ୍ ଆପ୍କୁ 2016ରେ ଚୀନରେ ଲଞ୍ଚ କରାଯାଇଥିଲା। ଦେଖ, 2008 18ରେ, ସରି, 2018ରେ ଟିକଟକର ଲୋକପ୍ରିୟତା ଆଶ୍ଚର୍ଯ୍ୟଜନକ ଭାବେ ବୃଦ୍ଧି ପାଇଛି। ତେବେ ଭାରତରେ ବି ଏହି ଆପ୍ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଯାହାଦ୍ୱାରା ଯୁବପିଢ଼ି ଓ ଛୋଟ ପିଲା ଏହାର ଉପରେ ବହୁତ ପଥଭ୍ରଷ୍ଟ ହେଉଛନ୍ତି, ଅନ୍ୟ ଭିଡ଼ିଓ ବନାଉଛନ୍ତି। ସେଥିପାଇଁ ଆପଣ କୁହନ୍ତୁ କି ଟିକଟକ୍ ଆପ୍ ଭାରତରେ ବ୍ୟାନ୍ ହେବା ଦରକାର, ଯେପରି ବ୍ଲୁ ହୁଲ୍ ଗେମ୍ ଯେମିତି ବ୍ୟାନ୍ ହୋଇଥିଲା, ନା ଆପଣ ଏଠି ଭାରତରେ ଚାଲିବା ଦରକାର ଟିକଟକ୍ ଆପ୍? ସେଥିପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଆପଣ ଆମ ଚ୍ୟାନେଲ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ଟିକଟକ୍ ଆପ୍ ବ୍ୟାନ୍ ହେବ କି ନ ନାହିଁ ଏହା ନେଇ ଆଗକୁ ଭିଡ଼ିଓ ଆହୁରି ଅନେକ ବନେଇବାର ଅଛି। ସେଥିପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରିବାକୁ ନିଶ୍ଚୟ ଭୁଲନ୍ତୁ ନାହିଁ, ଲାଇକ୍ ନିଶ୍ଚୟ କରିଦିଅନ୍ତୁ।